ନମସ୍କାର ସମସ୍ତଙ୍କୁ। ମୁଁ ଏବେ ଅଛି ୱେଷ୍ଟର୍ଣ୍ଣ ମେଡ଼ିଟେରିଆନ୍ ସିର ଗୋଟେ ଆଇଲ୍ୟାଣ୍ଡରେ, ଯାହାର ନାଁ ହେଉଛି ମେୟର୍କା। ମେୟର୍କା ଆଇଲ୍ୟାଣ୍ଡରେ ଯେଉଁଟାକି ବାଲିଆରିକ୍ ସି, ୱେଷ୍ଟର୍ଣ୍ଣ ମେଡ଼ିଟେରିଆନ୍ ସିର ଗୋଟେ ପାର୍ଟ, ସେଇ ଏଇ ଯେଉଁ ବଡ଼ ଆଇଲ୍ୟାଣ୍ଡଟା, ତା ନାଁ ହେଉଛି ମେୟର୍କା ଆଇଲ୍ୟାଣ୍ଡ। ଏମିତି ବହୁତ ଗୁଡ଼ା ଆଇଲ୍ୟାଣ୍ଡ ଅଛି, ପାଞ୍ଚଟା ବହୁତ ଫେମସ୍, ଯେଉଁଠୁ 100ରୁ ଉର୍ଦ୍ଧ ଆଇଲ୍ୟାଣ୍ଡ ଅଛି। ମୁଁ ଜୁମ୍ କରି ଦେଖୁଛି, ଆପଣ ଏଇଠି ଦେଖିପାରୁଥିବେ ପୁରା ପୋର୍ଟ, ଯେଉଁଠିକି ୟଟ୍ସ ସବୁ ଅଛି। ତେଣୁ ଏଇ ଯେଉଁ ପୋର୍ଟ ଅଛି, ଏଇଟା ହେଉଛି ପାଲ୍ମା ସିଟି। ପାଲ୍ମା ସିଟିରେ ଏଇଟା ହୋଟେଲର ଭ୍ୟୁ, ଆମେ ସେଇ ପୋର୍ଟ ପାଖରେ ହିଁ ହୋଟେଲରେ ଅଛୁ। ହୋଟେଲର ରେଷ୍ଟୁରାଣ୍ଟରେ ଏଠି ଟପ୍ ଫ୍ଲୋର୍ରେ, ଫାର୍ଷ୍ଟ ଫ୍ଲୋର୍ରେ ସୁଇମିଂ ପୁଲ୍, ଲୋକ ଲିଜର୍ ମାନେ ରେଷ୍ଟୁରାଣ୍ଟରେ ଖାଇକି ଏଠି ସମୟ ବିତାଉଛନ୍ତି। ଭ୍ୟୁ ବଢ଼ିଆ ଅଛି, ଏଇଠି ସବୁ ଦେଖିପାରିବେ ୟଟ୍, ଛୋଟ ଛୋଟ କ୍ରୁଜ୍ ବି ଏଠି ଅଛି। ଲୋକ କ୍ରୁଜ୍ରେ ମେଡ଼ିଟେରିଆନ୍ ସି ଭିତରକୁ ଅଲଗା କଣ୍ଟ୍ରି, ଯେମିତିକି ମେଡ଼ିଟେରିଆନ୍ କଣ୍ଟ୍ରିଜ୍ ରହିଲା ଇଟାଲୀ, ଫ୍ରାନ୍ସ, ସ୍ପେନ୍, ଏସବୁ କଣ୍ଟ୍ରିକୁ ବି ଏ ୟଟ୍ ଗୁଡ଼ାକ ଯାଉଛି। ତାପରେ ଏ ଯେଉଁ ଆଇଲ୍ୟାଣ୍ଡ ମୁଁ ଅଛି, ଏଇଟା ହେଉଛି ପାର୍ଟ ଅଫ୍ ସ୍ପେନ୍। ଏଇଟା ହୋଟେଲ, ପୁରା ହୋଟେଲ। ମୁଁ ଆଜି ପୁରା ଏଇ ୱାକ୍, ଯେଉଁ ମ୍ୟାରେନ୍ ଡ୍ରାଇଭ୍, ସେଠି ମୁଁ ୱାକ୍ କରିବି। ବର୍ତ୍ତମାନ ସମୟ ହେଉଛି 4 PM, ମୁଁ ରାତି 9-10 ପର୍ଯ୍ୟନ୍ତ ପୁରା ଏଠି ୱାକ୍ କରିବି। ମୁଁ ହୋଟେଲ ବର୍ତ୍ତମାନ ବାହାରକୁ ଯାଉଛି, ହୋଟେଲ ରିସେପ୍ସନ୍। ନର୍ମାଲି ମୁଁ ବ୍ଲଗ୍ ଯେତେବେଳେ କରେ ମୁଁ କିଛି କୁହେନି, ସମୟ ହୁଏନି, ଜଷ୍ଟ ମୁଁ ଖାଲି ଭିଡ଼ିଓ ସୁଟିଂ କରିକି ପକେଇଦିଏ। ଆଜି ମୁଁ ଟ୍ରାଏ କରୁଛି କିଛି ଏକ୍ସପ୍ଲେନ୍ କରିବାକୁ, ମୋଷ୍ଟଲି ମୁଁ ଯେତେବେଳେ ୱାକ୍ କରିବି ତ କିଛି ଏମିତି କହିବିନି। ଏଇଟା ରିସେପ୍ସନ୍ରୁ ଆମେ ବାହାରିଗଲୁ। ୟଟ୍ ଗୁଡ଼ା ଦେଖାହେଉଛି ସେଠି, ଛୋଟ କ୍ରୁଜ୍ ଗୁଡ଼ା। ଏଇଠି ପୁରା ସିକୁ ଲାଗିକି ସବୁ ହୋଟେଲ୍ସ ଆଭେଲେବୁଲ୍ ଅଛି। ମୁଁ ଏଇଠୁ ଷ୍ଟାର୍ଟ କରିବି ଆଉ ଧୀରେ ଧୀରେ ୱାକ୍ କରିବି, ଯେଉଁଠିଙ୍କର ଗୋଟେ ଫେମସ୍ ବିଚ୍ ଅଛି, ମୁଁ ବିଚ୍ର ନାଁ କହିବି, ବିଚ୍କୁ ଆମେ ୱାକ୍ କରିକି ଯିବୁ। ଏ ଯେଉଁ ଆମେ ଯାଉଛୁ ଏ ରାସ୍ତାରେ, ଏଠି ଗୋଟେ କ୍ୟାଥେଡ୍ରାଲ୍ ଆଉ ଚର୍ଚ୍ଚ ବି ଆସିବ, ଆଉ ବହୁତ ସୁନ୍ଦର ଦେଖିବାକୁ। ରାସ୍ତା ବହୁତ କ୍ଲିନ୍, ବହୁତ ସିନିକ୍ ଲାଗୁଛି। ମୁଁ ଯେଉଁ ଯେଉଁ ଯେଉଁଠି କ୍ୟାଥେଡ୍ରାଲ୍ ଅଛି କି ଯେଉଁ ସି ବିଚ୍ରେ ପହଞ୍ଚିବି, ମୁଁ ଡେସ୍କ୍ରିପ୍ସନ୍ ତଳେ ହେଉଛି ଦେଇଦେବି। ଆଉ ମୁଁ ଯଦି କହିବି ଏଇ ଆଇଲ୍ୟାଣ୍ଡ, ଏଇଟା ହେଉଛି ସବୁଠାରୁ ବଡ଼ ଆଇଲ୍ୟାଣ୍ଡ, ଆଉ ସ୍ପେନ୍ ଭିତରେ ଯାଉଛି। ଯଦି ସେଠି 5 ଆଇଲ୍ୟାଣ୍ଡ ଅଛି, ସେ 5 ଭିତରୁ ଯଦି ଅଲଗା ଆଇଲ୍ୟାଣ୍ଡର ନାଁ ମୁଁ କହିବି, ଗୋଟେ ଅଛି ମେନୋର୍କା, ଆଉ ଗୋଟେ ଇବିଜା, ଆଉ ଗୋଟେ ଫର୍ମେଣ୍ଟେରା, ଆଉ କାବ୍ରେରା। ଆପଣ ଯଦି ଗୁଗୁଲ୍ ମ୍ୟାପ୍ରେ ଦେଖିବେ ସବୁ ଆଇଲ୍ୟାଣ୍ଡ ଗୁଡ଼ା ଆପଣ ପାଇଯିବେ। ତା ଛଡ଼ା ଆହୁରି ବହୁତ 100 ପାଖାପାଖି ଛୋଟ ଛୋଟ ଆଇଲ୍ୟାଣ୍ଡ ଅଛି, କିନ୍ତୁ ଏଇଥିରେ ହାବିଟେବୁଲ୍ ଆଉ ଫେମସ୍। ଆଉ ଏଇ ଯେଉଁ ମୁଁ ମେୟର୍କା ଆଇଲ୍ୟାଣ୍ଡରେ ଅଛି, ଏଇଟା ହେଉଛି ସ୍ପେନ୍ ଆଡ଼ମିନିଷ୍ଟ୍ରେସନ୍ ଭିତରେ, ବଟ୍ ଅଟୋନୋମସ୍। ବର୍ତ୍ତମାନ ମୁଁ ୱାକ୍ କରୁଛି ଏ ଷ୍ଟ୍ରିଟ୍ରେ। ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଆଉ ମୁଁ ଡେସ୍କ୍ରିପ୍ସନ୍ ଦେଇଦେବି ସେ କ୍ୟାଥେଡ୍ରାଲ୍ର, ବିଚ୍ର ନାଁ ହେଲା। ଆଉ ଏଇଟାର କ୍ଲାଇମେଟ୍ ମୁଁ ଯଦି କହିବି, ବର୍ତ୍ତମାନ 4 PM କ୍ଲାଇମେଟ୍, ଏଠି ସମର୍ ଚାଲିଛି, ବେଶୀ ଗରମ ନାହିଁ, ଟେମ୍ପରେଚର୍ ବୋଧେ
26-27 डिग्री टेम्परेचर आदि कह आईलैंड लोकेशन 35-39 डिग्री नॉर्थ लैटिट्यूड रे आसो तेणु समर तो समर ये माइल्ड मेडिटेरियन क्लाइमेट कहींपर बेस गरम ना ए मेरा जो मैप्रे जो देखुं ए मेरा ड्राइव रे मु पूरा वॉक करुच्ची पूरा गोटे बीच को जीवी से बीच रा नाम स्क्रीन ने दे देवी